ଧୂଳିସାତ୍ ହେବ କି ବାଲେଶ୍ୱର? ପ୍ରଥମ ଥର ପାଇଁ ବାଲେଶ୍ୱରରେ ହିଟ୍ ହେବା ପାଇଁ ଯାଉଛି ବାତ୍ୟା ଦାନା। ପୂର୍ବରୁ ଅନେକ ବାତ୍ୟା ଯାଇଥିଲେ ମଧ୍ୟ ବାଲେଶ୍ୱରରେ କୌଣସି କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ପ୍ରଥମ ଥର ପାଇଁ ବାଲେଶ୍ୱର ଭଦ୍ରକକୁ ସମ୍ପୂର୍ଣ୍ଣ ରୂପେ ରେଡ୍ ଜୋନ୍ରେ ରଖାଯାଇଛି ଏବଂ ଏଇଠାରେ ହିଁ ପବନର ବେଗ ସର୍ବାଧିକ ରହିବ। ତ ଯେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ ସେଠି ବର୍ଷା ସହିତ ପବନର ବେଗ ସର୍ବାଧିକ ରହିବ। ତ ପ୍ରଥମ ଥର ପାଇଁ ବାଲେଶ୍ୱର ଭଦ୍ରକରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବାତ୍ୟା ଦାନା। ପୂର୍ବରୁ ଅନେକ ବାତ୍ୟା ଯାଇଥିଲେ ମଧ୍ୟ ବାଲେଶ୍ୱର ଭଦ୍ରକରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ଏବେ ବାଲେଶ୍ୱର ଭଦ୍ରକ ଆଶା ଆଶଙ୍କା ମଧ୍ୟରେ ଭୟଭୀତ ହେଉଛନ୍ତି ଯେ କ'ଣ ରହିବ ବାତ୍ୟାର ଏହି କରାଳ ରୂପ। ତେଣୁ ସରକାରଙ୍କ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ତେଣୁ ବାଲେଶ୍ୱର ଭଦ୍ରକ ଏବଂ ଅନ୍ୟାନ୍ୟ ଉପକୂଳ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। ତେଣୁ ବାତ୍ୟା ଠାରୁ ଆପଣମାନେ ଦୂରେଇ ରୁହନ୍ତୁ ଏବଂ ଭୟ ନକରି ଏହାକୁ ସତର୍କତାର ସହିତ ସାମ୍ନା କରନ୍ତୁ।